ଫସଲ ଉଜାଡ଼ିଲା କାଣ୍ଡବିନ୍ଧା ପୋକ। ପୁରୀ ଜିଲ୍ଲା କାକଟପୁର ବ୍ଲକର କାଦୁଆ କୁରୁଜଙ୍ଗ ଓ ଜଳେଶ୍ୱରପଡ଼ା ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ହୋଇଥିବା ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ବିଶେଷ କରି ଧାନ ବିଲ ଓ ଥର ସମୟରେ କାଣ୍ଡବିନ୍ଧା ପୋକ ଲାଗିବାରୁ ଗଛଗୁଡ଼ିକ ମରିଯାଉଛି, ଧାନ ମଧ୍ୟ ଅଗାଡ଼ି ହୋଇଯାଉଛି। ପ୍ରଥମେ ଗୋଟିଏ ଗୋଟିଏ ଗଛରେ ଲାଗିବା ପରେ ସାରା ବିଲକୁ ବ୍ୟାପି ଯାଉଛି ଏହି ପୋକ, ଫଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏହି ଅଞ୍ଚଳର ଚାଷୀ। ଯାହା ବିଧି ମୁତାବକ ଆମେ ସବୁ ବର୍ଷ କରୁ ସେମିତି କରୁଛୁ, କିନ୍ତୁ ଏ ବର୍ଷ କୌଣସି ପ୍ରକାର ମେଡ଼ିସିନ କାମ କରୁନି। ଗଣ୍ଠି ପୋକ ମାରୁଛି, ଧାନ ବାହାରିଲା ଠାରୁ ପାଚିଲା ଭିତରେ ଗଣ୍ଠି ପୋକ ମାରି ମିନିମମ 50%ରୁ ଓଭର ଧାନ ମାରୁଛି, ଯାହାଫଳରେ କିଆରୀ ବୁଲିଲେ ମାନେ ଛାତି ଗୋଟେ ଧକ ଧକ ବୋଲି ଗୋଟେ ଆମକୁ ଲାଗୁଛି। ଚାଷ 2 ଏକର ବିଲ ଧାନ କରୁଛୁ, ଟୋଟାଲ 80-90% ଧାନ ଗଣ୍ଠି ପୋକ ମାରିକିରି ପୁରା ଧ୍ୱଂସ, କିଛି ନାହିଁ। ଆଉ ଲୋନ୍ କରି ଆଣିଥିଲୁ, ଆଉ କେମିତି ସୁଝିବୁ। କାକଟପୁର ବ୍ଲକର ପାଲବସ୍ତ ଗୁରୁଜଙ୍ଗ ଧନୟତ୍ରୀ ଓ ଚିତ୍ରସ୍ୱରୀ ଅଞ୍ଚଳ ଚାଷୀ ଏହି ପୋକ ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ଅଞ୍ଚଳରେ ଚାଷୀଙ୍କ ଜମି ଖାଲୁଆ ହୋଇଥିବାରୁ ବର୍ଷା ଦିନେ ଖରିଫ ଚାଷ କରିପାରନ୍ତି ନାହିଁ ଚାଷୀ, କେବଳ ରବି ଋତୁରେ ଚାଷୀମାନେ ଖରାଦିନିଆ ଫସଲ କରନ୍ତି। ତେଣୁ ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିଲେ, ଫସଲ ମଧ୍ୟ ଭଲ ହୋଇଥିଲା, ହେଲେ ଧାନ ଫଳ ଧରିବା ବେଳକୁ କାଣ୍ଡବିନ୍ଧା ପୋକ ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ଠିକ୍ ଆମ ଧାନ ବାହାରିଲା ବେଳକୁ ବର୍ତ୍ତମାନ ଗଣ୍ଠି ପୋକ ଲାଗିଲେ, ଆଉ ଯେଉଁଟାକି ସବୁଠୁ ହାର୍ମଫୁଲ, ଏନେ ଔଷଧ ସ୍ପ୍ରେ କରିହେଉନି। ଆଉ 3 ଆଗରୁ 4 ଥର ହେଲା ସମସ୍ତେ ସ୍ପ୍ରେ କରିସାରିଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି, ଯେଉଁଥିରେ 5 ଟଙ୍କାର ହେବା କଥା ବର୍ତ୍ତମାନ 2000-3000 ଟଙ୍କା ଗୋଟେ ଗୋଟେ ଏକରରେ ଅଲରେଡ଼ି ଔଷଧ ସ୍ପ୍ରେ କରିସାରିଲେଣି। ଏ ବର୍ଷ ଏମିତି ପୋକ ଲାଗିଲେ ଆମେ କେବେ ଚାଷ କରୁଛୁ ଏମିତି ପୋକ ଦେଖି ନାହୁଁ। ସେ ହେଉଛି ଧାନର ଧଷ୍ଟ ବାହାରିଲା ବେଳକୁ ଧାନ ଗଣ୍ଠି ପୋକ ଗୁଡ଼ା ଧରୁଛି, ଯେଉଁଥିରେ ପୋକ ବି ଅବେ ତା ଭିତରେ ଅଛନ୍ତି, ଆମେ ଦେଖିଲୁ ସେ ପୋକଟା ପୁରା ଧାନଟାକୁ କେଣ୍ଡାଟାକୁ ପୁରା ନଷ୍ଟ କରିଦେଉଛନ୍ତି, ଯେଉଁଥିରେ କି ବର୍ତ୍ତମାନ 80% ଗଲାଣି ହେରି। ଆଉ ରୋଗ ପୋକର ନିରାକରଣ ପାଇଁ ଚାଷୀଙ୍କୁ କୃଷି ବିଭାଗର ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ କୃଷି ବିଭାଗର ପରାମର୍ଶ ପାଇଁ ଅନେକ ଥର ଦୌଡ଼ି ନିରାଶ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।